श्री गणेशाय नमः। नमस्कार बंधुगण, माघ मासरे माघ महात्म्य किछि समय हेउ पछे निश्चय शुणंतो। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानंद माधवम्। पंचम अध्याय। श्री भगवान वाच बोलन्ति शुण वासुदेव एबे तु शुण हो उद्धव। जे बण विप्र नाश गला शृगाल गर्भे जात हेला। देखि ब्राह्मण ताहा जाने पत्नी की कहिला ता पुणी। ए पुत्र बड़ाई विवेक अटे उत्तम भल लोक। जाति रे अटई ब्राह्मण किंचित पाप एक ऋण। जात होइला आम्भकुळे पुणी तरिब किछि काळे। मोहर बोल एबे कर एहाकु नदियो तु क्षीर। मु जाउअछि मत्स्य देश सेठारु आଣିବି गोरस। से राज्ये विराट नृपति ताहार विपुल संपत्ति। अछि ता सते पद्म गाई अंडीरा छन्ति खर्व दुई। बरड अछि मोर भूते षण्ढ छन्ति जे ओई व्रते। प्रथमे दोह नर बेळे थरके पकान्ति भूमि रे। हेमंत सर्व गोरु क्षीर भूमि रे पड़ी हुए धार। गोक्षीर नदी जे गोटिए बहई सात घड़ी जाए। सुखे भुंजंती वन जीवे तहे के जाऊ अछि एबे। पय आनिले पियाइबु पुत्र गोटिक जियाइबु। पत्नी ता कला सनमत एबे से चलिला तुरित। मिलिला मत्स्य देशे जाई जहि बहुछि दुग्ध नई। तहु आनिला किछि पय पियन्ते बढ़िला तनय। एही प्रकारे नित्य आनी पालन्ति अति स्नेह घेने। वर्धित होइला कुमार सारस नाम देले तार। अरण्ये पिता माता संगे बिहरु थाई नाना रंगे। एमन्ते गला वर्ष 12 तात जननी मेळे तार। सारस महा चिंता कला से पुर उपेक्षीण गला। मिलिला विष्णु भद्रा तीरे रहिला मलयगिरी रे। आपणा इच्छा गमई आहार खोजी लोड़ी खाई। एथु अंतरे दिव्य रीति शुण उद्धव देई मती। बेश्या न बोली एक पुर नगरे सर्व जाति घर। बसंती 36 पाटक बिहरु अछंती अनेक। मूर्तिका बोली न ब्राह्मणी वामदेवाचार्य घरणी। करन्ति जप तप ध्यान बंचन्ति
ଆସନ୍ତି ସୁଖ ଦୁଃଖେ ଦିନ, ଏମନ୍ତେ କେତେ ଦିନ ଗଲା। ବାମଦେବ ଆଚାର୍ଯ୍ୟ ମଲା, ବ୍ରାହ୍ମଣୀ ବିଧବା ହୋଇଣ। ସେହି ମନ୍ଦିରେ ଥିଲା ପୁଣ, ବିଶେଷ ନବ ଯୁବା ସ୍ତ୍ରୀ। ଯୌବନ ନ ପାରିଲା ଧରି, ମଦନେ ଉନ ମତଙ୍ଗ। ନିରତେ ଲୋଡ଼େ ରତିରଙ୍ଗ, ସୁକେଶ ନାମେ ଶୂଦ୍ର ତହିଁ। ଥିଲା ପତ୍ନୀ ଆଶାରେ ରହି, ତାହାର ସଙ୍ଗତେ ବ୍ରାହ୍ମଣୀ। ପୀରତି ବଢ଼ାଇଲା ପୁଣି, ଶୂଦ୍ର ଯେ ବଢ଼ାଇଲା ପ୍ରୀତି। ବ୍ରାହ୍ମଣୀ ସଙ୍ଗେ କଲା ରତି, ଶୂଦ୍ର ଯେ ବଢ଼ାଇଲା ପ୍ରୀତି। ବ୍ରାହ୍ମଣୀ ସଙ୍ଗେ କଲା ରତି, ଦିନକୁ ଦିନ ଏହି ମତେ। ସ୍ନେହ ବଢ଼ିଲା ଅପ୍ରମିତେ, ଯହୁଁ ସେ ଲାଗିଲା ମୁହାଁସ। ବ୍ରାହ୍ମଣୀ ହେଲା ଗର୍ଭବାସ, ଉଦରେ ବଢ଼ିଲା କଆସି। ବ୍ରାହ୍ମଣୀ ଭାଳୁ ଥାଏ ବସି, ଶ୍ରୁତି ଦିଅଇ ଅନୁମାନ। ଦେଖି ଜାଣିଲେ ପ୍ରଜାନନ, ଯହୁଁ ସେ ପ୍ରଘଟ ହୋଇଲା। ଶୂଦ୍ର ଯେ ନଗୃ ପଳାଇଲା, ବାରତା ପାଇ ଦଣ୍ଡଧାରୀ। ମନେ ବହୁତ କୋପ କରି, ଧରାଇ ଆଣିଲା ବ୍ରାହ୍ମଣୀ। କରନ୍ତି ଛିଛିକାର ପୁଣି, ଭର୍ସନା କରି ଗାଳି ଦେଲେ। ଏ ନଗୃ ଯାଅ ଯା ବୋଇଲେ, ଗାଲରେ ଚୂନ କଳା ଦେଇ। ନଗରୁ ଦେଲେ ଘଉଡ଼ାଇ, ବାହାର କରି ଦେଲେ ଯହୁଁ। ଲାଜେ ବ୍ରାହ୍ମଣୀ ଗଲା ତହୁଁ, ରହିଲା ବନସ୍ତ ଭିତରେ। ବ୍ୟାକୁଳ ହୋଇଣ ଚିତ୍ତରେ, ବହୁତ କରଇ ରୋଦନ। ଲୋତକ ବହେ ଘନ ଘନ, ଶୋକ ସମ୍ଭାଳି ସେହୁ ନାରୀ। ଶୋଇଲା ଉପବାସ କରି, ଏକାନ୍ତ ହୋଇଣ ରହିଲା। ଅତି କଷ୍ଟରେ ଦିନ ନେଲା, ବ୍ୟାଘ୍ର ଭଲୁକ ନ ଖାଇଲେ। ପାପୀ ବୋଲିଣ ଛାଡ଼ିଦେଲେ, କ୍ଷୁଧାର୍ତ ହୋଇଣ ବ୍ରାହ୍ମଣୀ। ନଗରୁ ଭିକ୍ଷା ମାଗି ଆଣି, ରନ୍ଧନ କରି ଅନ୍ନ ଖାଇ। ବନେ ବଞ୍ଚିଲା ମାସେ ଦୁଇ, ସମ୍ପୂର୍ଣ୍ଣ 10 ମାସ ହେଲା। ବ୍ରାହ୍ମଣୀ ପେଟ ବ୍ୟଥା କଲା, ଆକୁଳେ ବିଧାତା ସୁମରି। ଜନ୍ମିଲା ଏକଇ କୁମାରୀ, ଦୁହିତା ଗୋଟିକ ଘେନିଣ। ବ୍ରାହ୍ମଣୀ ଗଲା ତତକ୍ଷଣ, ନଦୀରେ ଦେଲା ସେ ଭସାଇ। ରହିଲା ନ ଗ୍ରାମେ ଯାଇ, କହନ୍ତି ପ୍ରଭୁ ଚକ୍ରପାଣି। ଶୁଣ ଉଦ୍ଧବର ସବାଣୀ, ମଳୟଗିରି ପର୍ବତେ। ସାରସ ଥିଲା ସେ ନିଶ୍ଚିନ୍ତେ, ବିବରୁ ବାହାର ହୋଇଣ। ନଦୀ କି ଚଳି ଗଲା ପୁଣ, ଜଳ ତଟରେ ପରବେଶ। ତୃଷାରେ କଲା ନିରଗ୍ରାସ, ନିରପୀଣ ଉଭା ହୋଇ। ଚୌଦିଗକୁ ପୁଣି ଚାହିଁ, ଦେଖିଲା ଜଳେ ପଡ଼ି କରି।
ଭାସୁଛି ବାଳୁତ କୁମାରୀ ନିକଟେ ହୁଅନ୍ତେ ଧଇଲା ବହୁତ ବିକଳ ହୋଇଲା ବୋଲଇ ହେମନ୍ତ କୁମାରୀ ଜନ୍ମ ସେ କଲା କେଉଁ ନାରୀ କେମନ୍ତେ ମୂର୍ଚ୍ଛିଲା ତରୁଣୀ ଜଳେ ଭସାଇ ଦେଲାଣି ମୁହିଁ ଏହାକୁ ଘେନି ଯିବି ଯତନ କରି ନ ପାଳିବି ଏତେ ବିଚାରି ଘେନି ଗଲା ନିଜ ସ୍ଥାନେ ନେଇ ରଖିଲା ଆପଣା ବିବର ଭିତରେ କନ୍ୟାକୁ ଶୁଆଇଲା ଧୀରେ ମତ୍ସ୍ୟ ଦେଶକୁ ଗଲା ଧାଇଁ ଗୋରସ ଆଣିବାର ପାଇଁ ହୋଇଲା ବିରାଟ ଦେଶରେ ମିଳିଲା କ୍ଷୀର ନଦୀ ତୀରେ ଦୁଧ ଟିକିଏ ଆଣିଦେଲା ପିଅନ୍ତେ ସେ କନ୍ୟା ବଞ୍ଚିଲା ପୟ ଆଣଇ ପ୍ରତିଦିନ ଦୁହିତା ସୁଖେ କରେ ପାନ ଦିନକୁ ଦିନ ବଢ଼େବା ମା ଶୁକଳ ପକ୍ଷେ କି ଚନ୍ଦ୍ରମା ରୂପେଣ ନାହିଁ ପଟାନ୍ତର କି ସେ ଚଞ୍ଚଳା ଅବତାର କି ଅବା ଅଟଇ ପାର୍ବତୀ ମଞ୍ଚେ ହୋଇଛି ଉତ୍ତପତି ଯୁବତୀ କୂଳ ଶିରୋମଣି ଅଟଇ ସର୍ବ ସୁଲକ୍ଷଣୀ ବିବର ଭିତରେ ନିଶ୍ଚିନ୍ତେ ସେ କନ୍ୟା ବଢ଼ଇ ଗୁପତେ ଯତନେ ପାଳଇ ସାରସ ହୋଇଲା ଶପଥ ବରଷ ଦିନେ ଶୃଗାଳ ବୁଲିଗଲା ସେ କନ୍ୟା ଏକାନ୍ତରେ ଥିଲା ସ୍ୱଭାବେ ମାର୍ଗଶିର ମାସ ଶିଶିର ହୋଇଛି ପ୍ରବେଶ ଗାତ ଭିତରେ ଥାଇ ବାଳି ଶୀତରେ ହୋଇଲା ବ୍ୟାକୁଳି ବିବରୁ ତାହାର ହୋଇଲା ଆଦିତ୍ୟ ଉଇଁଛି ଦେଖିଲା ଆନନ୍ଦ ହୋଇ ବେଗେ ଆସି ରବି କିରଣ ପାଇ ବସି ଶୀତ ଛାଡ଼ନ୍ତେ ସୁଖ ପାଇ ଶରଧା ପାଇଣ ଖେଳଇ ଏମନ୍ତ ଶୁଣ ଦିବ୍ୟ ରସ ଏକଇ ରାଜା ପରବେଶ ମଳୟ ବସନ୍ତ ତା ନାମ ଏ ରବି ତଳେ ନାହିଁ ସମ ଧାର୍ମିକ ସତ୍ୟବନ୍ତ ବୀର ରୂପେ ମଦନ ପଟାନ୍ତର ଗଜ ପିଠିରେ ବିଜେ କରି ହାତରେ କମାଣେ ଧରି ସଙ୍ଗତେ ବଳ ଅପ୍ରମିତ ପାଇ କରାଉ ତମାମନ୍ତ ପାତ୍ର ସାମନ୍ତ ମହାରଥୀ ଅନେକ ଅଛି ଘୋଡ଼ା ହାତୀ ବୋଇଲେ ପାତ୍ର ମନ୍ତ୍ରୀ ଚାହିଁ କନ୍ୟାଏ ଦେଖିଲଇଁ ମୁହିଁ ସେ ଅଟେ ଅପୂର୍ବ ସୁନ୍ଦରୀ ଯୁବତୀ ନାହିଁ ସମସରୀ ଏହି ଠାବରେ ବସିଥିଲା ଆମ୍ଭଙ୍କୁ ଦେଖି ପଳାଇଲା ପଶିଲା ଏହି ବିବରେଣ ଖୋଳା ଲୋକ ଲଗାଇଣ ତେବେ ଜାଣିବା ତଥ୍ୟ କରି ଶରଧା ବଳିଲା ମୋହରି ଆଜ୍ଞା ପାଳିଣ ମନ୍ତ୍ରୀ ବର କୋଡ଼ିଆ ମାନଙ୍କୁ ରାଇଣ ବୋଇଲେ ଖୋଳ
ବିବର, କନ୍ୟାଏ ପଶିଛି ବିବର। ଶୁଣି କୋଡ଼ିଆ ଦଳ ଗଲେ, ବହନ କରିଣ ଖୋଳିଲେ। ଭିତରେ ଦେଖିଲେ ସୁନ୍ଦରୀ, ଘେନି ଅଇଲେ ହସ୍ତ ଧରି। ରାଜା ଛାମୁରେ ନେଇଦେଲେ, ନୃପତି ହରସ ହୋଇଲେ। ନେଇଣ ବସାଇଲେ କୋଳେ, ସେ କନ୍ୟା କାନ୍ଦଇ ବିକଳେ। ଗମନ କଲା ମହିପାଳ, ଏମନ୍ତେ ମିଳିଲା ଶୃଗାଳ। ଦେଖିଲା ନିଜ ପୁରେ ଯାଇ, ଦୁହିତା ଗୋଟି ତହିଁ ନାହିଁ। ନ ଦେଖି ଗୋଡ଼ାଇଲା ବେଗେ, ମିଳିଲା ନୃପତିର ଆଗେ। ଦେଖିଲା ନନ୍ଦିନୀ କି ତାର, କୋଳେ ଧରିଛି ନୃପବର। ସାରସ ଯାଇ କ୍ରୋଧ ଭରେ, ଡାକ ଛାଡ଼ିଲା ଉଚ୍ଚ ସ୍ୱରେ। ବିକଳ ହୋଇଣ ବୋଲଇ, ଅନୀତି କରୁଛ କିମ୍ପାଇଁ। ନେଉଛ ମୋହର ଦୁଲାଳି, ଅତି ଯତନେ ଥିଲି ପାଳି। ରାଜା ଅଧର୍ମ ଆଚରିଲେ, ନରକେ ପଡ଼ଇ ସେ ଭଲେ। ତୁ ରାଜା ଅଟୁ ହୋ ଜ୍ଞାନୀ, ବଳେ ନେଉଛ ମୋ ନନ୍ଦିନୀ। କ୍ଷଣକେ ରହ ଦଣ୍ଡଧାରୀ, ଦେବଇ କନ୍ୟା ଦାନ କରି। ବିଭା ହୋଇଣ ପଛେ ନିଅ, କୁଶଳେ ବେନି ପ୍ରାଣୀ ଥାଅ। ଶୁଣିଣ ବୋଇଲେ ରାଜନ, ତୁମତେ କର ହୋ ପ୍ରଦାନ। ବିଶେଷ ତୋର ଏ ଦୁଲାଳି, ଆପଣେ ଦିଅ ହସ୍ତ ତଳି। ସାରସ ସନ ମତ କଲା, ରାଜା ହସ୍ତିରୁ ଓହ୍ଲାଇଲା। ଶୃଗାଳ ରଣେ ପଶିଲା, ହରିଡ଼ା ବାହାଡ଼ା ଆଣିଲା। ନନ୍ଦିନୀ କର ଗୋଟି ଧରି, ଦେଲା ଉପର ହସ୍ତ କରି। ରାଜା ପାତିଲା ତଳେ ହସ୍ତ, ସନ୍ତୋଷେ ନେଲା ନୃପନାଥ। ଶୃଗାଳ ବୋଇଲା କଚାହିଁ, ହେ ରାଜା ଯାଉଅଛି ମୁହିଁ। ବୋଲଇ କନ୍ୟା ଦାନ କରି, ଏଥୁ ମୁଁ ନ ଭକ୍ଷିବି ବାରି। କନ୍ୟାକୁ ଘେନି ରାଜା ଗଲା, ଆପଣା ରାଜ୍ୟରେ ମିଳିଲା। ନିଜ ନବରେ ପରବେଶ, ଭଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହି, ଶୁଣନ୍ତେ ପାପ ହୋଏ ଦହି। ମଳୟ ବସନ୍ତ ନୃପତି, କୃଷ୍ଣରେ ବଡ଼ାଇ ଭକତି। ମାଘ ସ୍ନାନ କରୁଥାଇ, ବ୍ରାହ୍ମଣେ ବହୁ ଦାନ ଦେଇ। ତେଣୁଟିଏ କନ୍ୟା ପ୍ରାପତ, ସୁଜନେ କର ଏହି ବ୍ରତ। ମାଘ ସ୍ନାନ ଯେବେ କରି, ଗୋହତ୍ୟା କରିଥିଲେ ତରି। ମଦିରା ପାନ କରିଥିଲେ, ଖଣ୍ଡଇ ମାଘ ସ୍ନାନ କଲେ। ଦିବ୍ୟ ଯୁବତୀ ଦିବ୍ୟ ଧନ, ପ୍ରାପତ ହୁଏ ମାନ। ଅନ୍ତେଲ ଭଇ ସ୍ୱର୍ଗ ଗତି, ଏମନ୍ତ କହିଲେ ଶ୍ରୀପତି। ସୁଜନେ ଶୁଣି ହୁଅ ତୋଷ, ମୋହର ନ ଘେଣିବ ଦୋଷ।
ପୁରାଣ କହିଲି ମୁଁ ଗୀତେ, ଯାହା କହିଲେ ଜଗନ୍ନାଥେ। ତେଣୁ ମୁଁ କଲଇ ଭରସା, ସେ ପ୍ରଭୁ ପୁରାଇଲେ ଆଶା। ଶୁଣନ୍ତେ ଚଉବର୍ଗ ପାଇ, ସୁଜନେ ତୋର ଏହା ଗାଇ। ଉଦ୍ଧବେ କହିଲେ ମୁରାରି, 146ରେ ସରି। ଇତି ଶ୍ରୀ ମାଘ ମହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଳୟ ବସନ୍ତ ରାଜା ପ୍ରସ୍ତାବେ ଶୃଗାଳ କନ୍ୟାଦାନ କଥନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଭକତ ଶିରୋମଣି। ମଳୟ ବସନ୍ତ ରାଜନ, ଅତି ସାନନ୍ଦ ତାର ମନ। ଶୃଗାଳ ଦୁହି ତାକୁ ନେଇ, ନୃପତି ନିଜ ପୁରେ ଥୋଇ। ସାରସ ବିଚାର ଚିତେ, ନଥିବି ଏହାର ସୀମାନ୍ତେ। ଥିଲେ ମୋ ଧର୍ମ ଜୀବନାଶ, ଆଜ ମୁଁ ଯିବି ପରବାସ। ଏତେ ବିଚାରି ହୃଦଗତେ, ବାହାର ହୋଇଲା ତୁରିତେ। ଏକାନ୍ତେ କରଇ ଗମନ, ପଥେ ଚଳଇ ଘନ ଘନ। ସେ ରାଜ୍ୟ ସୀମାର ପ୍ରମାଣ, ଅଟଇବାର ସହସ୍ରଜୁଣ। ମାସକେ ପଥ ନ ସରିବ, ଦିନକେ ଯାଇପାରିବ। ପ୍ରଥମେ ଗଲା 16 କୋଶ, ସେଦିନ କଲା ଉପବାସ। ରହିଲା ବେଲ ବୃକ୍ଷ ତଳେ, ନିଦନ ଆସେବେନି ଡୋଳେ। ବିଶେଷ ଖାଇ କିଛି ନାହିଁ, ସକାଳୁ ଉପବାସ ରହି। କ୍ଷୁଧାରେ ନିଦ୍ରା ନ ମାଡ଼ଇ, କେତେ ବେଳେ ରାତ୍ର ପାହି। ପ୍ରଭାତ ତହୁଁ ଚଳିଗଲା, ଦ୍ୱାଦଶ କୋଶେ ଯାଇ ହେଲା। କ୍ଷୁଧା ତୃଷାରେ ପୀଡ଼ା ପାଇ, ଅତି ବିକଳ ତାର ଦେହି। ଧର୍ମକୁ କରି ପ୍ରତିଆସ, ଜଳହୀନ କଲାକ ଗ୍ରାସ। ବିକଳେ କେତେ ଦୂର ଯାଇ, ପଥରେ ଫୁଟିଣ ବସଇ। ଅତି ହିଁ ଆସକ୍ତ ହୋଇଣ, ଡାକଇ ରଖ ନାରାୟଣ। ରହିଲା ଗୋମତ ପର୍ବତେ, ପୁଣି ଚଳିଲା ପ୍ରଭାତେ। ନିଶତେ ଯାଉଅଛି ପେଲି, ଚରଣ ବଥାଇଲା ଚାଲି। କ୍ଷୁଧାରେ ପୋଡ଼ୁଅଛି ପେଟ, ଆତ୍ମା ହେଉଛି ଛଟପଟ। ତୃଷାରେ ଶୁଖିଗଲା ତୁଣ୍ଡ, ଦୁର୍ବଳ ହେଲା ପିଣ୍ଡ। ତଥାପି ନ କରେ ଆହାର, ସତ୍ୟ ରଖିବା ବାଞ୍ଛା ତାର। ନିରତେ କରଇ ଗମନ, ହୋଇଲା 21 ଦିନ। ତେବେ ହେଁ ବାଟ ନ ସରିଲା, ଶୃଗାଳ କିଛି ନ ଖାଇଲା। ଅତି ଦୁର୍ବଳ ହେଲା ଆସି, ଅସ୍ୱସ୍ଥ ତରୁ ମୂଳେ ବସି।
ବସି ଡାକଇ ଆତଙ୍କ ହୋଇଣ ହେ କୃଷ୍ଣ କର ପରିତ୍ରାଣ ପଦ୍ମ ଚରଣେ ଦେଇ ମନ ଶରୀରୁ ଛାଡ଼ିଲା ଜୀବନ ଶୃଗାଳ ଯେତେ ବେଳେ ମଲା ସ୍ୱର୍ଗରୁ ବିମାନ ଅଇଲା ତାକୁ ବିମାନେ ବସାଇଲେ ଦେବତା ମାନେ ଘେନି ଗଲେ ବହୁତ ଗୌରବ କରି ଶ୍ରୀହରି ଶବଦ ଉଚାରି ଆଲଟ ଚାମର ବସନ ପାଶେ ଢାଳନ୍ତି ଘନ ଘନ ସୁନ୍ଦରୀ ସ୍ତ୍ରୀ ମାନେ ମିଳି ଆନନ୍ଦେ ଦିଅନ୍ତି ହୁଳହୁଳି ମଙ୍ଗଳ ଗୀତ କେ ଗାନ୍ତି ଗନ୍ଧର୍ବେ ଦୁନ୍ଦୁଭି ବଜାନ୍ତି ଭେରି ଯନ୍ତ୍ରତାଳ ସ୍ୱର୍ଗରେ ମିଳିଲା ଶୃଗାଳ ହରଷେ ସହସ୍ରଲୋଚନ ତାହାକୁ କରାଇଲେ ସ୍ନାନ ପିନ୍ଧାଇ ଅମଳାନ ବାସେ ଚନ୍ଦନ ଲେପିଲେ ହରଷେ ପାରିଜାତକ ପୁଷ୍ପ ଆଣି ତା ଶିରେ ମଣ୍ଡିଲେ କପୁଣି ଅମୃତ ଭୋଜନ କରାଇ ତା ଅଙ୍ଗେ ଅଳଙ୍କାର ଦେଇ ବସିଲା ଦେବ ସଭା ମଧ୍ୟେ ଯହିଁ ଅଛନ୍ତି ସୁର ସିଦ୍ଧେ କହନ୍ତି ପ୍ରଭୁ ବାସୁଦେବ ଶୁଣିଲୁ ଟିକି ହେ ଉଦ୍ଧବ ସେହି ଶୃଗାଳ ମହାଜ୍ଞାତା ରାଜାକୁ ଦେଲା କଦୁହିତା ଆପଣେ ସତ୍ୟ ବ୍ରତ ରଖି ଅନନ ଖାଇ ଗଲା ସୁଖୀ ଏବେ ବସିଲା ଯାଇ ସ୍ୱର୍ଗେ ପୂଜା ପାଇଲା ଦେବ ସଙ୍ଗେ କୀର୍ତ୍ତି ରହିଲା ସର୍ବକାଳେ ପ୍ରଶଂସା କରନ୍ତି ସକଳେ ତାହାର ନାମ ଗୋଟି ଧରି ଯେ ତାକୁ ପ୍ରଭାତେ ସୁମରି ପଞ୍ଚ ହାତରେ ଲେଖା ହୋଇ ଜିମୁତ ବାହନଟି ସେହି କନ୍ୟାଦାନର ଏତେ ଫଳ ଆପେ ଉଦ୍ଧରେ ବେନି କୂଳ ଗଙ୍ଗା ସ୍ନାନ ଫଳ ଯେତେ ସୁରଭିଦାନ ଦେଲେ ତେତେ ସହସ୍ର ବ୍ରାହ୍ମଣ ବରିଲେ ତାହାଙ୍କୁ ବିଭା କରାଇଲେ ତହିଁ ଯେତେକ ଫଳ ପାଇ ମାଘ ସ୍ନାନେ ସେ ଫଳ ଦେଇ ଆପଣା ଭଗ୍ନୀର ସୁତକୁ ବିଭା କରାଇବ ଝିଅକୁ ତହିଁ ରହିବ ଧର୍ମ ଯେତେ ମାଘ ସ୍ନାନ ଫଳ ତେତେ କହଇ ଦିନ କୃଷ୍ଣ ଦାସ ସୁଜନେ ହରି ନାମ ଘୋଷ ଉଦ୍ଧବ କହେ ମହାବାହୁ
ପଞ୍ଚାନବେରେ ଶେଷ ଏହୁ। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜିମୁତ ବାହନ ସ୍ୱର୍ଗ ଆରୋହଣ ନାମ ଷଷ୍ଠାଧ୍ୟାୟ। ସପ୍ତମ ଅଧ୍ୟାୟ। ଉଦ୍ଧବ ଉବାଚ ଉଦ୍ଧବ ଗୋବିନ୍ଦ ବଚନେ ସନ୍ତୋଷ ହୋଇଲା କମନେ। ବୋଇଲା କୃଷ୍ଣ ମୁଖ ଚାହିଁ ଭୋ ପ୍ରଭୁ ନିସ୍ତରିଲେ ମୋହି। ଶୁଣିଲି ମାଘର ମହାତ୍ମ୍ୟ ଖଣ୍ଡିଲି କଳି କାଳ କର୍ମ୍ୟ। ଆଉ କଥାଏ ଆଜ୍ଞା ହେଉ ମନୁ ସଂଶୟ ମୋର ଯାଉ। ବେଶ୍ୟାର ହସ୍ତେ ଅଛି ଖାଇ କୋକିଳ ଧର୍ମକୁ ବୁଡ଼ାଇ। ଅନ୍ତେଣ ପ୍ରାଭବ ପାଇଲା ଶୃଗାଳ ରୂପେ ଜାତ ହେଲା। ପଶୁ ହୋଇଣ ଧର୍ମ ପାଳି ପୋଷିଲା ଏକ ଦୁଲାଳି। ରାଜାକୁ କନ୍ୟା ଦାନ ଦେଲା ଆପଣେ କିଛି ନ ଖାଇଲା। ସତ୍ୟପାଳିଣ ଦେଲା ପ୍ରାଣ ବସିଲା ସ୍ୱର୍ଗରେ ଯାଇଣ। ଯେ ବଣ ବେଶ୍ୟା ମଞ୍ଚେ ଥିଲା ସେ ପୁଣି କିସ ନୃତ୍ୟ କଲା। ପୂର୍ବେ ଅର୍ଜିଲା କେଉଁ ପାପ ମଞ୍ଚେ ହୋଇଲା ବେଶ୍ୟା ରୂପ। ପରଦ୍ରବ୍ୟରେ କଲା ଆସ ପରେ ଦିଅଇ ରତି ରସ। ଧର୍ମ ଅଧର୍ମ ଆଦି କରି କିଛି ନ ଜାଣେ ବେଶ୍ୟା ନାରୀ। ତାହାର ଗତ ଜନ୍ମ କଥା ବୁଝାଇ କହିବ ବ୍ୟବସ୍ଥା। ଏତେ ବୋଲିଣ ପାଦେ ପଡ଼ି ଉଠି କପାଳେ କର ଯୋଡ଼ି। ଶ୍ରୀ ଭଗବାନ ଉବାଚ ଉଦ୍ଧବ ଭକ୍ତି ଭାବ ଦେଖି ହସି ବୋଲନ୍ତି ପଦ୍ମ ଆଖି। ତୁ ମତେ ପଚାରିଲୁ ଯାହା ବିସ୍ତାରି କହୁଅଛି ତାହା। ଶୁଣ ଉଦ୍ଧବ ହେତୁ କରି ସେ ବେଶ୍ୟା ସ୍ୱର୍ଗ ଅପସରି। ତାହାର ନାମ ମଦନିକା ଅତ୍ୟନ୍ତ ସୁନ୍ଦରୀ ନାୟିକା। ପୂର୍ବେ ସେ ତ୍ରୈତୟା ଯୁଗରେ ସ୍ୱର୍ଗେ ଦେବତା ସଭା ପରେ। ସକଳ ଦେବତାଏ ବସି ଦିନେ ବିଚାର କଲେ ଆସି। ବୋଇଲେ କର ମାଘ ସ୍ନାନ କଲେ ବହୁତ ଅତି ପୁଣ୍ୟ। ଆମ୍ଭେ ତ କିମ୍ପାଇଁ ହୁଡ଼ିବା ସମସ୍ତେ ସ୍ନାନ କରିବା। ଏସନ ବୋଲି ବିଚାରିଲେ ସର୍ବେ ସମ୍ମତି ତହିଁ କଲେ। ଧର୍ମ କଥାରେ ଦେଲେ ମନ ଚଳିଲେ ଯେ ଯାହା ଭୁବନ। ରଜନୀ ପ୍ରଭାତ ଉଠିଲେ ସମସ୍ତେ ମାଘ ସ୍ନାନ କଲେ। ସେ ନାରୀ ତାଙ୍କ ସଙ୍ଗେ ଯାଇ ମାଘ ସ୍ନାନ ଯେ କରୁଥାଇ। ପଡ଼ିଲା ଶୀତ ପ୍ରମେୟ ଶୀତକୁ କରି ମହାଭୟ। ମଦନା ଅଳସ କରିଣ ପ୍ରଭାତ ଉଠିଲା କପୁଣ। ନିରଟି କିଏ ତତାଇଲା ତହିଁରେ ମାଘ ସ୍ନାନ କଲା। ତେଣୁ ହୋଇଲା ବଡ଼ ଦୋଷୀ ଜନ୍ମ ହୋଇଲା ମଞ୍ଚେ ଆସି। ପିଙ୍ଗଳା ନାମେ ବେଶ୍ୟା ଥିଲା ତାହାର ଗର୍ଭେ ଜାତ ହେଲା। ବଢ଼ିଲା ଦିନୁ ଦିନ ନାରୀ ବେଶ୍ୟାଚାର ସେହୁ କରି। ଅଜ୍ଞାନେ ଗଲା କିଛି ଦିନ ପୁଣି ଉଦୟ ହେଲା ଜ୍ଞାନ। ଦିନେଟି ବିଚାରଇ ଚିତ୍ତେ ଏଥୁ କରିବି ମୁଁ କେମନ୍ତେ। କେବଳ ପାପ କରି ପୂର୍ବେ ବେଶ୍ୟା ହୋଇଲି ଆସି ଏବେ। ଧର୍ମ ଧର୍ମ ନ ଜାଣିଲି ପଶୁଙ୍କ ପ୍ରାୟ ଦିନ ନେଲି। ବିଷ୍ଣୁରେ ହୋଇଲି ଅପ୍ରୀତି କିପରି ପାଇବି ସୁଗତି। ଏବେ କରିବି ମାଘ ସ୍ନାନ
ପାତକ ହୋଇବ ଦହନ। ଏମନ୍ତେ ବିଚାରି ବିମ୍ବୋଷ୍ଠୀ ନିଶି ପ୍ରଭାତୁ ନିତ୍ୟ ଉଠି ପ୍ରୟାଗେ କରଇ ସ୍ନାହାନ ବିଷ୍ଣୁଙ୍କୁ କରଇ ଦର୍ଶନ। ଏହି ପ୍ରକାରେ ପ୍ରତିଦିନ କରଇ ମକର ସ୍ନାହାନ। ସ୍ନାହାନ ବିଧିମାନ ଯେତେ ପାଳନା କଲା ଦୃଢ଼ ଚିତ୍ତେ ଅଳପେ ପ୍ରାଣ ତ୍ୟାଗ ହେଲା ସେ ନାରୀ ସ୍ୱର୍ଗକୁ ଚଳିଲା। ଆନନ୍ଦ ହୋଇଣ ମନରେ ଗମିଲା ଦେବଙ୍କ ମଧ୍ୟରେ ଏମନ୍ତେ ବରଷେ ଗଲା ମକର ମାସ ଆସି ହେଲା। ସେହି ମଦନା ଅପସରି ପୁଣି ମାଘ ସ୍ନାନ କରି ସଙ୍ଗରେ ସଖୀ ରାଣ ଘେନି ବିମାନେ ବସିଲା ତରୁଣୀ। ଗଙ୍ଗା ତୀରକୁ ଗଲା ଚଳି ବିମାନେ ବସି ସର୍ବବାଳୀ। ରଥ ବାହିଲା ଧାତିକାରେ ଯାଇ ମିଳିଲା ଗଙ୍ଗା ତୀରେ। ଗଙ୍ଗାରେ ସ୍ନାନ କରିଣ ବାହୁଡ଼ି ଆସିବା ବେଳେଣ ମଦନା ପିନ୍ଧିବାର ଶାଢ଼ୀ ଜଳଟ ପାଏ ତହୁଁ ପଡ଼ି। ଭୂତ ଯେ ଥିଲେ ରୁଣ୍ଡ ହୋଇ ସମସ୍ତେ ବସିଥିଲେ ତହିଁ। ତା ଅଙ୍ଗୁନିର ଖସି ଖରେ ପଡ଼ିଲା ଭୂତଳ ଉପରେ। ସେ ଭୂତ ନିସ୍ତରୀଣ ଗଲା ସ୍ୱର୍ଗରେ ଯାଇଣ ବସିଲା। ତା ଦେଖି ଆଉ ଭୂତମାନେ ଚକିତ ହୋଇଲେ କମନେ। ଗୋସାଇଁ ବାରେ ଦୟା କର ଆମ୍ଭ ଉପରେ ସିଞ୍ଚନୀର। ଶୁଣି ମଦନା ଅପସରି ବସନ ଚିପୁଡ଼ିଲା ଧରି ପଡ଼ିଲା ଭୂତଙ୍କ ଉପରେ। ନିସ୍ତରୀ ଗଲେ ଧାତିକାରେ ଅମର ଆସ୍ଥାନେ ବସିଲେ ସୁଖେ ଅମୃତ ଭୋଗ କଲେ। କହନ୍ତି ପ୍ରଭୁ ଭଗବାନ ଶୁଣ ହେ ଭକତ ପ୍ରଧାନ। ମାଘ ସ୍ନାହାନେ ଏତେ ଫଳ ତୋ ଆଗେ କହିଲୁ ସକଳ। ଶୁଣି ଉଦ୍ଧବ ତ ସମନ ଭଣେ ନୃସିଂହ ଦାସ ନାନ। କହି ଦିନ କୃଷ୍ଣ ଦାସ ପଞ୍ଚଷଷ୍ଠୀ ପଦରେ ଶେଷ। ଇତି ଶ୍ରୀ ମାଘ ମହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଦନା ଚରିତେ ଭୂତଗଣ ନିସ୍ତାରଣେ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଶ୍ରୀ ଭଗବାନ ବାଚ। କହନ୍ତି ପ୍ରଭୁ ଚକ୍ରପାଣି ଶୁଣ ଉଦ୍ଧବ ସତ୍ୟବାଣୀ। ମାଘ ସ୍ନାନ ଫଳ ଏଇ ତୋ ଆଗେ କହିଲି ବୁଝାଇ। ପୂର୍ବେ ଯେ ମଗଧ ବେଶରେ ଥିଲେ ବେନି ଜନ ତହିଁରେ। ଜାତିରେ ଶୂଦ୍ର ଯେ ଅଟଇ ସେବେ ନିଜନେ ଦୁଇ ଭାଇ। ଜ୍ୟେଷ୍ଠ ଭାଇର ନାମ ଗୋଟି ସୁକୁଣ୍ଡଳ ବୋଲିଣ ସେଟି। କନିଷ୍ଠ ଭ୍ରାତା ନାମ ଶୁଣ ବିକୁଣ୍ଡଳ ବୋଲି ନାମେଣ। ସେବେନି ଭାଇ ସୁଖେ ଥାନ୍ତି ଦୁର୍ବୁଦ୍ଧିପଣ ଆଚରନ୍ତି। ବହି ଦୁର୍ଜନ ସେହି ଦୁଇ ଅଧର୍ମେ ଥାନ୍ତି ବେନି ଭାଇ। ଧର୍ମକୁ ତିଳାର୍ଧେ ନ ମାନି ଗର୍ବିତ ପଣ ମନେ ଘେନି। କରନ୍ତି ପର ଧନ ଚୋରି ହରନ୍ତି ଗୌରବ ନାରୀ। ନିର୍ଦୟ ପଣେ ସମଦମ କରନ୍ତି ଅତି ହିଁ ଧର୍ମ। କରନ୍ତି ଅତି ହିଁ ଅଧର୍ମ ଦେବତା ଧର୍ମ ନ ମାନନ୍ତି।
ପଥ ଜଗି ବାଟ ଚାଲନ୍ତି, ପଶୁ ସ୍ୱଭାବେ ଦିନ ନିଅନ୍ତି, ପରର ତୋଟି ସେ କାଟନ୍ତି, ପର ପଦାର୍ଥ ଘେନି ଆସି, ନିଶ୍ଚିନ୍ତେ ଭୁଞ୍ଜୁଥାନ୍ତି ବସି, ଜୁତ ଖେଳନ୍ତି ଥୋକେ ନେଇ, ବେଶ୍ୟାର ମନ୍ତି କିଛି ଦେଇ, ଭଲ ପଦାର୍ଥ ଅନୁସରି, ଆସନ୍ତି କ୍ରୟ ବିକ୍ରି କରି, ଘୃତ ଲବଣୀ ଦୁଧ ସର, ଅଧାମ ଗୋଟି କାଶା କର, ଛେନା ପାପୁଡ଼ି ଖଣ୍ଡ ଗଜା, ଆମ୍ବ ପଣସ ମିଷ୍ଟ ଗଜା, ମାଛ ମାଉଁସ ନାନା ଦ୍ରବ୍ୟ, ଭୋଜନ କରୁଥାନ୍ତି ସର୍ବ, ଦିବ୍ୟ ବସନ ମାନ ପିନ୍ଧି, କେଶେ କୁସୁମ ଗଭା ବାନ୍ଧି, କର୍ପୂର କସ୍ତୁରୀ ଚନ୍ଦନ, ଅଙ୍ଗରେ କରନ୍ତି ଲେପନ, ଫୁଲାପଣରେ ବୁଲୁଥାନ୍ତି, ବହୁତ ଅନ୍ୟାୟ କରନ୍ତି, ହରିଚରିତ କର୍ଣ୍ଣେ ଶୁଣି, ହସିଣ ନିନ୍ଦା ବାକ୍ୟ ଭଣି, ଦେଖିଲେ ବୈଷ୍ଣବମାନଙ୍କୁ, କରନ୍ତି ଉପହାସ ତାଙ୍କୁ, ହରି ମନ୍ଦିର ଚିତା ଚାହିଁ, ବୋଲନ୍ତି ଧେନିଛ କି ପାଇଁ, ଏଥିରେ ପ୍ରୟୋଜନ କିସ, ହୋଇଛ ଏମନ୍ତ ଭବିଷ୍ୟ, ତୁଳସୀ କାଠ କଣ୍ଠମାଳା, କିମ୍ପାଇଁ ଭରି ଅଛ ଗଳା, ଏଥିରେ କେଉଁ ଫଳ ଅଛି, ଏଛାର କଥା ନହେ କିଛି, କି ଅର୍ଥେ କୃଷ୍ଣ ନାମ ଜପ, ତହିଁରେ ଖଣ୍ଡଇ କି ପାପ, ହେମନ୍ତ ବୋଲି ନିନ୍ଦା କରି, ବିଅର୍ଥେ ଦିନ ଜନ ହରି, ଏମନ୍ତେ କିଛି ଦିନ ଅନ୍ତେ, ବିଚାର କଲେ ବେନି ଭ୍ରାତେ, ବୋଲନ୍ତି ସୁକୁଣ୍ଡଳ ଚାହିଁ, ମିତ୍ରପୁରକୁ ଯିବି ମୁହିଁ, ସେ ମୋର ଅତି ପ୍ରିୟ ସଖା, ଅନେକ ଦିନ ନାହିଁ ଦେଖା, ତହିଁକି ଯାଉଅଛି ମୁହିଁ, ଆସିବି କିଛି ଦିନ ରହି, ଶୁଣି ସୁକୁଣ୍ଡଳ ଏ ବାଣୀ, ଘରୁ ବାହାର ସେହି କ୍ଷଣି, ଯେବା ମିଳିଲା ତାହା ନେଲା, ଆନନ୍ଦ ମନେ ଚଳିଗଲା, ଧନୁଷୁ କଳ ଏକାଦଶୀ, ସେଦିନ ସୁକୁଣ୍ଡଳ ଆସି, ଗମିଲା ପଞ୍ଚବିଂଶ କ୍ରୋଶ, ମିତ୍ର ଭୁବନେ ପରବେଶ, ତା ନାମ ଅନନ୍ତ କେଶରୀ, ଧାର୍ମିକ ପଣେ ନାହିଁ ସରି, ଦେଖି ହରସ ବେନି ଜନ, କଲେ ସେ କୋଳ ସମ୍ଭାଷଣ, ଏକଇ ଆସନରେ ବସି, ଅନ୍ୟାନ୍ୟ କୁଶଳ ସମ୍ଭାଷି, ବହୁତ ଗୌରବ ପାଇ, ରହିଲା ସୁକୁଣ୍ଡଳ ତହିଁ, ଆଦିତ୍ୟ ଅସ୍ତ ଯହୁଁ ଗଲା, ରାନ୍ଧଣା ବିଧି ମିତ୍ର କଲା, ଅନ ସୁକୁଣ୍ଡଳ ରାନ୍ଧିଣ, ଓଇଲା ସ୍ନାନ କରିଣ, ଭକ୍ଷିଣ ସନ୍ତୋଷ ହୋଇଲା, ଉଠିଣ ଆଚମନ କଲା, ଯାଇ ମିଳିଲା ମିତ୍ର ପାଶେ, ତାମ୍ବୁଳ ଭୁଞ୍ଜନ୍ତି ହରସେ, ଏସ ନ କଲେ ମିତ୍ର ବେନି,
ଏମନ୍ତ ପାହିଲା ରଜନୀ ସେଦିନ ମକର ସଂକ୍ରାନ୍ତି ସ୍ନାହାନ ଅର୍ଥେ ଲୋକେ ଯାନ୍ତି। ପ୍ରଭାତୁ ଅନନ୍ତ ଉଠିଲା ମାଘ ସ୍ନାହାନ କରିଗଲା। ବୋଇଲେ ସୁକୁଣ୍ଡଳ ଚାହିଁ ହେ ମିତ୍ର ଉଠିଲ କିମ୍ ପାଇଁ। ତା ଶୁଣି ବୋଇଲା ବଚନ କରିବି ମକର ସ୍ନାନ। ଶୁଣି ବୋଇଲ ସୁକୁଣ୍ଡଳ ଏଥିଲ ଭିବ କେଉଁ ଫଳ। ମାଘ ସ୍ନାନ କିମ୍ପା କରି ବିଅର୍ଥେ ଶୀତେ ସିନା ମରି। ଅନନ୍ତ କହେ ମିତ୍ର ଶୁଣ ମାଘ ସ୍ନାହାନେ ଯେତେ ପୁଣ୍ୟ। ଜ୍ଞାନ ଅଥବା ଅଜ୍ଞାନରେ ଗୋହତ୍ୟା ଯେବେ ପ୍ରାଣୀ କରେ। ମାଘ ସ୍ନାହାନ ଯେବେ କରି ସକଳ ପାପରୁ ନିସ୍ତରୀ। ତହିଁରେ ଯେତେ ପାପ ହୋଇ ମାଘ ସ୍ନାହାନ କଲେ ଯାଇ। ଯେ ଅବା ବ୍ରହ୍ମ ହତ୍ୟା କରେ ମାଘ ସ୍ନାହାନ କଲେ ତରେ। ସଂସାରେ ଛନ୍ତି ଯେତେ ଲୋକ ତା ମଧ୍ୟେ ଯେତେ ଅପୁତ୍ରିକ। ସେ ପ୍ରାଣୀ ମହାପାପୀ ଜାଣ ନର୍କରେ ପଡ଼ନ୍ତି ଅନ୍ତେଣ। ସେ ପ୍ରାଣୀ ମହାପାପୀ ହୋଇ ତା ମୁଖ ଚାହିଁ ନ ଯୋଗାଇ। ସେ ଯେବେ ମନ୍ତ କରିବ ସେବାରେ ଗୁରୁଙ୍କୁ ତୋଷିବ। ମକର ସ୍ନାନ ଶୁଦ୍ଧ ଚିତ୍ତେ କରିବ ମାସକ ପର୍ଯ୍ୟନ୍ତେ। ବିଶ୍ୱାସଘାତାଦି କଳୁଷ ତକ୍ଷଣେ ହୋଇବ ବିନାଶ। ଦୁହିତା ଦହେ ଅବହେଳେ ଅନ୍ତେ ବସଇ ସ୍ୱର୍ଗ ଆଳେ। ଆବର ଯେତେ ପାପ ଧନ ସମସ୍ତ ହୁଏ ଦହନ। ଶୁଣିବା ମାତ୍ରେ ହୁଏ କୀର୍ତ୍ତି ମାଘ ସ୍ନାହାନେ ଫଳଶ୍ରୁତି। ମାର୍କଣ୍ଡ ଋଷିଙ୍କ ମୁଖରୁ ଶୁଣି ମୁଁ ଅଛି ତାଙ୍କ ଠାରୁ। ତୁମ୍ଭେ ପୁଛିଲ ମୋତେ ଯାହା ଫେଡ଼ି ନ କହିଲି ମୁଁ ତାହା। ଶୁଣି ହରଷ ସୁକୁଣ୍ଡଳ ବୋଲଇ ଦୁହେଁ ଯିବା ଚାଲ। ସ୍ନାହାନ କରିବହିଁ ମୁହିଁ ଯଦ୍ୟପି ଏତେ ଧର୍ମ ତହିଁ। ଏସନ ବୋଲି ମିତ୍ର ଦୁଇ ସେଠାରୁ ଗଲେ ବେଗ ହୋଇ। ଯାଇ ମିଳିଲେ ଗଙ୍ଗା କୂଳେ ସ୍ନାହାନ କଲେ ପୁଣ୍ୟ ଜଳେ। ସେଠାରୁ ଫେରି ଆସି ଦୁହେଁ ମିଳିଲେ ଆପଣାର ଗୃହେ। ଶୁକଳ ବସନ ପିନ୍ଧିଲେ ନିର୍ମାଲ୍ୟ ସେବା ଦୁହେଁ କଲେ। ଦ୍ୱାଦଶ ଚିତା କପାଳରେ ଘେନିଲେ ହରଷ ମନରେ। ସେଠାରୁ ଚଳିଲେ ତୋରିତେ ଯାଇ ଦେଖିଲେ ଜଗନ୍ନାଥେ। ଦର୍ଶନ କରି ନଇଲେ ବସିଲେ କୃଷ୍ଣାଜିନ ଛାଲେ। ବୋଲନ୍ତି ଗୋବିନ୍ଦର ନାମ ଶୁଣନ୍ତି ମକର ମହାତ୍ମ୍ୟ। ଅରୁଆ ଅନ୍ନ ଏକାବେଳେ ଭଞ୍ଜନ୍ତି ରବି ଅସ୍ତ କାଳେ। ମୁଖେ ଉଚାରି ସତ୍ୟ ବାକ୍ୟେ ଦାନ ଦିଅନ୍ତି ଯଥା ସକେ।
ଏ ରୂପ କଲେ ମାସେ କାଳ ଅନନ୍ତ ଆଉ ସୁକୁଣ୍ଡଳ ଯେତେ କଳୁଷ ଦେହେ ଥିଲା ମାଘ ସ୍ନାନେ କ୍ଷୟ ଗଲା ସମ୍ପୂର୍ଣ୍ଣ ହେଲା ମାଘ ମାସ ବସନ୍ତ ଋତୁ ପରବେଶ କହନ୍ତି ପ୍ରଭୁ ଆଦି ମୂଳ ମାସେ ରହିଲା ସୁକୁଣ୍ଡଳ ମିତ୍ରକୁ ମେଲାଣି ମାଗିଲା ଆପଣା ଭୁବନକୁ ଗଲା କନିଷ୍ଠ ଭ୍ରାତା ମୁଖ ଚାହିଁ ବିଳମ୍ବ କଲ କାହିଁ ପାଇଁ ଶୁଣି ବୋଲଇ ଜ୍ୟେଷ୍ଠ ଭ୍ରାତ ଗୌରବ କଲେ ମୋତେ ମିତ୍ର ମାସେ ରଖିଲେ ମୋତେ ସ୍ନେହେ ଛାଡ଼ି ନ ଦିଅନ୍ତି କେବେ ତେଣୁ ଯେ ବିଳମ୍ବ ହୋଇଲା ଶୁଣି ସାନୁଜ ପ୍ରତେ ଗଲା ସ୍ନାନ ଭୋଜନ ସାରିଲେ ସମସ୍ତ କୁହା କୁହି ହେଲେ ସୁଜନେ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ ଛାଡ଼ିୟ ସତ୍ୟ ଦ୍ୱନ୍ଦ୍ୱମାନ କୃଷ୍ଣ ଚରଣେ କରେ ଧ୍ୟାନ ନିମିଷେ ନ ପାଶୋରି ମନୁ ଭଣେ ନୃସିଂହ ଦାସ ଶୁଣୁ ପାମର କୃଷ୍ଣ ଦାସ କହେ ଏଥୁ ଉଦ୍ଧାର ଦେବରାଏ ସମ୍ପୂର୍ଣ୍ଣ ଏକ ଶତପଦ ଶ୍ରୀମୁଖେ କହିଲେ ଗୋବିନ୍ଦ ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମିତ୍ର ଗୃହଗମନେ ମାଘ ସ୍ନାନକରଣେ ନାମ ଅଷ୍ଟମ ଅଧ୍ୟାୟ।